ସେଠି ହେଇଥିଲା ଆମେ ତାକୁ ଦେଖିଥିଲୁ। ଆମେ ଲେଖନପୁରରେ ଦେଖିଥିଲୁ ତ ଆମ ଗାଁ କାହିଁକି ଏଇଟା କାହା ଗାଁ? ନିଜ ଠିକଣା ହଜେଇ ନେଇ ନିଜକୁ ନିଜେ ଏବେ ଖୋଜୁଛି। ଏ ସମୟ ମୋ ଠିକଣା ମତେ ଫେରେଇ ଦେ। ହୁସିଆର ସାବଧାନ। ଅନ୍ୟ କୋଉଠି ହଜିଥିଲେ ମିଳିଥାନ୍ତା ସିନା। ଠିକଣା ତ ରାଜଭଙ୍ଗରା ଭିତରେ ହଜିଛି, ଖୋଜିଲେ ମିଳିବ କେମିତି? ତାହେଲେ ମୁଁ ଏବେ କଣ କରିବି? ତାଙ୍କ ହେଇଯାଇଛି ଏବେ ସାରା ଜୀବନ ଝିଅଟା ସବୁ ହୋଇ ବସିବ। କାକା ଯେତେବେଳେ ନିଜ ପରିବାର ଲୋକମାନଙ୍କୁ ସେତେବେଳେ ପୁତୁରାକୁ ଏଇ ରାଜମଙ୍ଗଳା ଭିତରେ ମାରି ଦିଆଗଲା। ବାବୁ ଏଇକି ପଥର ହୁଏ ତମର ଟିକିଏ ବି ଡର ଦେଲାନି, ଟିକିଏ ବି ଡର ଦେଲାନି। କାକା କାକା ମୁଁ ନିଜକୁ ସମ୍ଭାଳି ବିଭୁ ଏ ବିଭା ବିଭୁ କିଏ କହିବ ଭଗବାନ ନାହାନ୍ତି? ଭଗବାନ ଅଛନ୍ତି, ସେ ସବୁ ଦେଖନ୍ତି। ଉଚିତ ସମୟ ଆସିଲେ ସେ ଉଚିତ ଶାସ୍ତି ଦିଅନ୍ତି। ଏଇ ଯେମିତି ବଞ୍ଚିତ ହେଉ ମୁଁ ସବୁ